ପ୍ରଗତିର 37ତମ ସଂସ୍କରଣର ବୈଠକରେ ଅଧ୍ୟକ୍ଷତା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହା ପ୍ରୋ ଆକ୍ଟିଭ୍ ଗଭର୍ଣ୍ଣାନ୍ସ ଏବଂ ଠିକ୍ ସମୟରେ କାର୍ଯ୍ୟକାରୀ ପାଇଁ ICT ଆଧାରିତ ମଲ୍ଟି ମଡେଲ ପ୍ଲାଟଫର୍ମ ଅଟେ। ଏହି ବୈଠକରେ 8ଟି ପ୍ରକଳ୍ପ ଏବଂ ଗୋଟିଏ ଯୋଜନା ସମେତ 9ଟି ସ୍କିମ୍କୁ ସମୀକ୍ଷା ପାଇଁ ନିଆଯାଇଥିଲା। 8ଟି ପ୍ରକଳ୍ପ ମଧ୍ୟରେ 3ଟି ପ୍ରକଳ୍ପ ରେଳ ମନ୍ତ୍ରଣାଳୟ ଏବଂ ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରଣାଳୟ ଏବଂ 2ଟି ପ୍ରକଳ୍ପ ଶକ୍ତି ମନ୍ତ୍ରଣାଳୟର ଥିଲା। ଏହି 8ଟି ପ୍ରକଳ୍ପର ମୂଲ୍ୟ 1,26,000 କୋଟି ଟଙ୍କା ରହିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, ପଞ୍ଜାବ, ହିମାଚଳ ପ୍ରଦେଶ, ଗୁଜରାଟ, ରାଜସ୍ଥାନ, ମହାରାଷ୍ଟ୍ର, ହରିୟାଣା, ଛତିଶଗଡ଼, ଅରୁଣାଚଳ ପ୍ରଦେଶ, ସିକିମ୍, ଉତ୍ତରପ୍ରଦେଶ, ମଣିପୁର ଏବଂ ଦିଲ୍ଲୀ ଭଳି 14ଟି ରାଜ୍ୟରେ ଚାଲିଛି ଏହି ପ୍ରକଳ୍ପ। ଏହି ପ୍ରକଳ୍ପଗୁଡ଼ିକ ଠିକ୍ ସମୟରେ ସମାପ୍ତ ହେବା ଉପରେ ପ୍ରଧାନମନ୍ତ୍ରୀ ଗୁରୁତ୍ୱାରୋପ କରିଛନ୍ତି। ଏହା ସହିତ ଏହି ବୈଠକରେ ପ୍ରଧାନମନ୍ତ୍ରୀ ୱାନ୍ ନେସନ୍ ୱାନ୍ ରାସନ କାର୍ଡ ଯୋଜନାର ମଧ୍ୟ ସମୀକ୍ଷା କରିଥିଲେ। ଲୋକମାନଙ୍କ ବ୍ୟାପକ ସୁବିଧା ପାଇଁ ଏହି ଯୋଜନା ଅଧୀନରେ ବିକଶିତ ବୈଷୟିକ ପ୍ଲାଟଫର୍ମର ଏକାଧିକ ଉପଯୋଗିତା ଅନୁସନ୍ଧାନ କରିବାକୁ ସେ ଅଧିକାରୀମାନଙ୍କୁ କହିଛନ୍ତି। ଅକ୍ସିଜେନ୍ ପ୍ଲାଣ୍ଟ ନିର୍ମାଣ ଏବଂ ଡାକ୍ତରଖାନା ଶଯ୍ୟା ଉପଲବ୍ଧତା ଉପରେ ନଜର ରଖିବାକୁ ମଧ୍ୟ ପ୍ରଧାନମନ୍ତ୍ରୀ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।